ବାଲେଶ୍ୱର ଉପନିର୍ବାଚନକୁ ଗୁରୁତ୍ୱ ଦେଇ ବିଜୁ ଛାତ୍ର ଜନତା ଦଳ ବିସିଜେଡି ପକ୍ଷରୁ ଏକ ଛାତ୍ର ସମ୍ମିଳନୀ ଓ ନିର୍ବାଚନୀ ସଭା ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା। ବାଲେଶ୍ୱର ସହରର ସର୍ବାଙ୍ଗୀନ ବିକାଶ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ସମର୍ଥନ ଜଣାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, କୋରେଇର ପୂର୍ବତନ ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ଉନ୍ନୟନ ନିଗମର ଅଧ୍ୟକ୍ଷ ଚିନ୍ମୟ ସାହୁ, ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ବିଜେଡି ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତ ପ୍ରମୁଖ ଏଥିରେ ଯୋଗ ଦେଇ ଚଳିତ ଉପନିର୍ବାଚନ ବିଜେଡି ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ କିପରି ଅଧିକ ଭୋଟ ମିଳିବ ସେ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ବ୍ରଜକିଶୋର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେଖୁଛନ୍ତି ବିଶାଳ ଛାତ୍ର ସମ୍ମିଳନୀ ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଯେଉଁ ପ୍ରାର୍ଥୀ ଆମକୁ ଦେଇଛନ୍ତି ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ତାଙ୍କୁ ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ପ୍ରତ୍ୟେକ ୱାର୍ଡ଼ ସ୍ତରରେ ଛାତ୍ରମାନଙ୍କର କମିଟି ହେଇଛି, ପ୍ରତ୍ୟେକ ବୁଥ୍ରେ 10 ଜଣିଆ କମିଟି ଛାତ୍ରମାନଙ୍କର ହେଇଛି, ଯେଉଁମାନେ ଯାଇକି ପ୍ରତ୍ୟେକ ଘରର ଦାୟିତ୍ୱ ଆମକୁ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଆମକୁ ଦାୟିତ୍ୱ ଦେଇଥିଲେ ଯେ ପ୍ରତ୍ୟେକ ପିଲା 10ଟା ଘରର ଦାୟିତ୍ୱ, ମିନିମମ୍ 10ଟା ଘରର ଦାୟିତ୍ୱ ନେବ। ଆମେ ସେହି ହିସାବରେ ପ୍ଲାନିଂ କରୁଛୁ ଏବଂ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଛାତ୍ର ସଂଗଠନର କର୍ମକର୍ତ୍ତା, ପ୍ରତ୍ୟେକ ବୁଥ୍ ସ୍ତରୀୟ ଛାତ୍ର ସଂଗଠନର କର୍ମକର୍ତ୍ତା 10ଟା ଘରର ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ଇଲେକ୍ସନ୍ ଦିନ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ହେଲା ସେ ଘରର ଭୋଟ୍ ଆଣିକି ଆମ ଭୋଟ୍ ବାକ୍ସରେ ପକାଇ ସାରିଲା ପରେ ତାଙ୍କର ଦାୟିତ୍ୱ ସରିବ। ଯାହା ହେଉ, ଯେଉଁ ନେତୃତ୍ୱ, ଯେଉଁ ଦାୟିତ୍ୱ ଆମକୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ସିମନ ଦାସ ମହାପାତ୍ର ଆମ ଛାତ୍ର ଜିଲ୍ଲା ସଭାପତି ଦେଇଛନ୍ତି, ତାକୁ ପ୍ରତ୍ୟେକଟା ଛାତ୍ର ଆଜି ମାନିକି ପ୍ରତ୍ୟେକ ଜାଗାରେ ତାଙ୍କ ସଂଗଠନକୁ ତିଆରି କରିକି ରଖିଛନ୍ତି। ଆପଣମାନେ ଦେଖୁଥିବେ ଆଜି ଶହ ଶହ ସଂଖ୍ୟାରେ ପିଲା ଆଜି ଏଠି ଅଛନ୍ତି, ସମସ୍ତେ ଆସିଛନ୍ତି କେବଳ ରବୀନ୍ଦ୍ର କୁମାର ଜେନାଙ୍କୁ ଭଲ ପାଇ, ବିଜୁ ଜନତା ଦଳକୁ ଭଲ ପାଇକି, ସିମନ ଦାସ ମହାପାତ୍ରଙ୍କୁ ଭଲ ପାଇକି। ଏଇ ଭଲ ପାଇବା ଆସନ୍ତା ଉପନିର୍ବାଚନରେ ନିଶ୍ଚୟ ଭାବେ ଫଳପ୍ରଦ ହେବ।